ଛୁଆମାନେ ସବୁ ଆସିଛନ୍ତି ପଥରର ଖୋଲ ପୁରା କେଉଁ ଭଳିଆ ଦେଖନ୍ତୁ ବ୍ଲୁ ପୁରା ପୁରା ଲାଗୁଛି ଯେଉଁ ଭଳିଆ ଏଥିରେ ନେଇକି ଲୁହା ଫୁହା ଘଷିଲେ ବି ହେବ। ନମସ୍କାର ଜୟ ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଗ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ହସ ଖୁସିରେ ଥିବେ। ଆଉ ସେମାନେ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି ଯେଉଁଟାକି ସୁନ୍ଦରଗଡ଼ର ଆଉ ଗୋଟେ ବହୁତ ବଢ଼ିଆ ଗୋଟେ ପିକନିକ୍ ସ୍ପଟ୍କୁ, ଯେଉଁଟାକି ଦାର୍ଜିଲିଂ ତ ପାଖରେ ରହିଲା, ତା ପାଖରେ ରହିଲା ଦେଓଧର। ଆପଣ ଦେଓଧର ବି କହିପାରିବେ ବହୁତ ବଢ଼ିଆ ପିକନିକ୍ ସ୍ପଟ୍, କାହିଁକିନା ଟୋଟାଲ୍ ପାହାଡ଼ର ମାନେ ଆପଣ ମଝିରେ ଯିବେ, ଯେଉଁଟାକି ମାନେ କଟିଂ କରିକି ପୁରା ରାସ୍ତା ବନାଯାଉଛି, କାହିଁକିନା ଆଗରେ ତ ଇରିଗେସନ୍ ପାଇଁ କାମ ବି ଚାଲୁଛି। ଆଉ ବଢ଼ିଆ ବଢ଼ିଆ ପିକନିକ୍ ସ୍ପଟ୍ ବି ଅଛି, ଆପଣମାନଙ୍କ ସହିତ ସେୟାର କରେଇବି। ଆଉ ବହୁତ ଲୋକ ବି ଆସୁଛନ୍ତି, ଯେଉଁଟାକି ସେକ୍ଟର ପଟୁ ମାନେ ରାଉରକେଲା ପଟୁ ହଉ, ଏପଟୁ ବାରକୋଟ, ବହୁତ ଜାଗାରୁ ଏପଟେ ଆସୁଛନ୍ତି। ଆଉ ତଳେ ବଢ଼ିଆ ବଢ଼ିଆ ଭ୍ୟୁ ଅଛି, ଆପଣମାନେ ଆସିଲା ମାନେ ଦେଖିକି ଆସିବେ, କାହିଁକିନା ଯେଉଁ ଭଳିଆ ଅଛି ନା ପୁରା ଟର୍ନ ରାସ୍ତା, ଟିକେ ଯଦି ମିଷ୍ଟେକ୍ ହେବେ ତ ତଳେ ପଡ଼ିଯିବ, ଯାହାକି ପୁରା ଗାଢ଼ାରେ ଅଛି। ଆଉ ବହୁତ ବଢ଼ିଆ ଅଛି ଜାଗା। ଆଉ ଚାଲନ୍ତୁ ବର୍ତ୍ତମାନ ଆପଣମାନେ ବ୍ଲଗ୍କୁ ଏନ୍ଜୟ କରନ୍ତୁ, ଆଉ ବହୁତ ବଢ଼ିଆ ଭାବରେ ବି ଏକ୍ସପ୍ଲୋର କରିବା। ମନେ ରଖିଥାନ୍ତୁ ଜାଗା ହେଉଛି ସେଇ ଦେଓଧର। ଲା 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 ରୋଡ୍ ରୋଡ୍ ଦେଖନ୍ତୁ ରୋଡ୍ ରୋଡ୍ ଏକ ନମ୍ବର। ଓ ଭାଇ ଭିୟୁ ଦେଖନ୍ତୁ, ଆଚ୍ଛା ରେଡି ଦେଓଧର। ଆଉ ସାର୍ ଫାଇନାଲି ଆସିକି ପହଞ୍ଚିଗଲେ ଆମେ ଦେଓଧର ପାଖରେ, ଠିକ ପାରୁଥିବେ ଦେଓଧର 2.5 କିଲୋମିଟର। ଆଉ ତ ରହିଲା ବେଦବାସ 42, ହନୁମାନ ବାଟିକା 40 କିଲୋମିଟର, ଆଉ ଦେଓଧର ମାନେ ଦେଖନ୍ତୁ 2.5 କିଲୋମିଟର। ଏଇ ରାସ୍ତାରୁ ଯିବା, ଯେବେ ଆପଣ ରାଉରକେଲା ଫେସ୍ କରିବେ, ରାଉରକେଲା ପଟେ ଫେସ୍ କଲା ଭିତରେ ଦେଓଧର ମାନେ ଦେଓଧର ପଟେ ଆପଣ ଆସୁଛନ୍ତି। ଆମେ ଦେଓଧର କହୁଛନ୍ତି, ଆଉ ଦେହ ମାନେ ଯେଉଁଟାକି ଗଭର୍ଣ୍ଣମେଣ୍ଟ ଦ୍ୱାରା ଲେଖାଯାଇଛି ଦେଓଧର ହ। ଚାଲନ୍ତୁ ଏଇପଟେ ଦେଇକି ଯିବା ଆମେ, ଜଷ୍ଟ ଆପଣ ଏନ୍ଏଚ୍ରୁ କଟିଲା ପରେ ସାଇଡ଼୍ରୁ ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଯେଉଁଟା ରାଉରକେଲା ଆପଣ ଫେସ୍ କରିଥିବେ ହେଲା, ଏଇଠୁ ଦେଖିଥିବେ ରାସ୍ତା। ଆଉ ଯିବା ଆମେ, ଓ ଭାଇ ଏପଟେ ତ ଲାଗୁଛି ଟ୍ୟୁବ୍ୱେଲ୍ ଗୋଟେ ଅଛି, ବଢ଼ିଆ ଆପଣ ଆସିଲେ ଦେଖନ୍ତୁ ଗୋଟେ ଟ୍ୟୁବ୍ୱେଲ୍ ଅଛି, ଏ ଜାଗାରେ ଗୋଟେ ଟ୍ୟୁବ୍ୱେଲ୍ ବି ପାଇଯିବେ। ଆଉ ବଢ଼ିଆ ଲାଗୁଛି ଦେଖିବା ପାଇଁ ବି, ଏ ଛୁଆମାନେ ବଢ଼ିଆ ଗାଧୋଉଛନ୍ତି। ବାବୁ ଏଇଟା କୋଉ ଗାଁ, ଏଇଟା କୋଉ ଗାଁ, କଡ଼ା ଦେଓଘର ମାନେ ପିକନିକ୍ ସ୍ପଟ ଯାହା ଗାଁ ନା ସେୟା। ଆଚ୍ଛା ଆଚ୍ଛା, ହଉ ଗାଧୁଆ ଗାଧୁଆ, ମଜା ଲାଗୁଛି ନା ପାଣିରେ, ଠିକ ଠିକ, ଭିଡ଼ିଓରେ ଆସିବ ୟୁଟ୍ୟୁବରେ। ଆଉ ସାର୍ ତ ଦେଖିପାରୁଥିବେ ଛୁଆମାନେ ଯୋଉଟା ଗାଧୋଉଥିଲେ। ଓ ଭାଇ ବଢ଼ିଆ ବଢ଼ିଆ ଗୋଟେ ଗାଁଟା ଅଛି, ଘର ଗୋଟେ ଏକ ନମ୍ବର ହେଇଛି, ହେଉ ଧର ଭାଇ ଏପଟଟା ଯିବା କି ପିକନିକ୍ ସ୍ପଟ, ପିକନିକ୍ ସ୍ପଟ ଏଇଟା ଯିବା ପାଇଁ। ଏଇଟା କୋଉ ଗାଁଟା, ଏଇଟା ସେଇ ଦେଓଧର। ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଅଛି ଭାଇ ଧନ୍ୟବାଦ। ଆଉ ଭାଇ ତ ଦେଖିପାରୁଥିବେ ସାଙ୍ଗମାନେ, ଯୋଉଟାକି ଦେଓଧର ଲେଖା ହେଇଛି, ଏପଟେ ଯିବା ପାଇଁ ସାଇନ୍ ବୋର୍ଡ ବି ଲାଗିଛି। ଆଉ କେତେ ସୁନ୍ଦର ଗାଁ ଦେଖୁଥିବେ ମାନେ ମାନେ ରାଉରକେଲାଠୁ ମାନେ ସିଟିଠୁ ଆପଣମାନେ ଯେତେ ଗାଁ ଦୂରକୁ ଟିକେ ଆସିବେ, ଗାଁରେ ଏତେ ମାନେ ବଢ଼ିଆ ଲାଗୁଛି ମୋତେ। ସୁନ୍ଦରଗଡ଼ର ଯାହା ବି କୁହନ୍ତୁ, ଯେଉଁ ବି ଏରିଆ ଗାଁ ଯାଉଛି ନା ପୁରା ନିଟ୍ ଆଣ୍ଡ କ୍ଲିନ୍ ରହୁଛି, ଏମିତି ଆମର ଓଡ଼ିଶାର ସବୁ ଜିଲ୍ଲାର ସବୁ ଗାଁ ଏଇଭଳିଆ ରହିବା କଥା। ସୁନ୍ଦରଗଡ଼ ଆପଣ ଯୋଉଠି ବି ଯାଆନ୍ତୁ ମାନେ ସଫା ସୁତୁରା ପାଇବେ ନା, ଏତେ ମଜା ଆସୁଛି ଦେଖିବା ପାଇଁ, ମାନେ ଗୋଟେ କି ରାସ୍ତାରେ ବି କହିବେନି ମାନେ ନମ୍ବର ଟୁ ବି କରିନଥିବେ। ଆଉ ଭାବନ୍ତୁ ପୁରା ଏମିତି ଓଡ଼ିଶାର ଆମର ସବୁ ଜିଲ୍ଲାରେ ଯଦି ଏଇଭଳିଆ ଗାଁରେ ଯଦି ସଫା ସୁତୁରା ରହିବ, ମଜା ଆସିବ, ମୋତେ ଭଲ ଲାଗୁଛି। ସୁନ୍ଦରଗଡ଼ର ଯେଉଁ ବି ଗାଁ ଗଲେ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଉ ପୁରା ଜଙ୍ଗଲ ଏରିଆ ଦେଓଧର, ଦାର୍ଜିଲିଂ ତ ଯେଉଁଟା ଆପଣ ଦେଖିଲେ ଯେଉଁଟା ମାନେ ପାଖରେ ଅଛି, ଏନ୍ଏଚ୍ ପାଖରେ ଅଛି, ଏଥିରେ ଟେନସନ୍ ନାହିଁ। ଏଇଟା ଟିକେ ଆସିବା ପଡ଼ୁଛି ଜଙ୍ଗଲ ଏରିଆ, ଦେଖିନିଅନ୍ତୁ। ଆଉ ଯେବେ ବି ଆସିବେ ଟିକେ ଦେଖିକି ମୋ ରିକ୍ୱେଷ୍ଟ ରହିଲା ମାନେ ଠିକ୍ସେ ରହିବେ, ଜଙ୍ଗଲ ଜାଗା। ଆଉ ମୁଁ ତ ଏକା ଯାଉଛି, ଆମ ସହିତ ଏବେ କିଏ ନାହିଁ। ଓ ଭାଇ ପାହାଡ଼ ଦେଖିପାରୁଛି, ପାହାଡ଼ ପୁରା ସେ ଉପରୁ ପୁରା ଆସୁଛି, ଆଉ ରୋଡ଼ଟା ଏଇ ଜାଗାରେ ହେଇଛି, ପୁରା ପାଣି ଡାଉନ୍ରେ ଅଛି। ଆଉ ଦେଖିକି ଯିବେ ଦେଖନ୍ତୁ ପୁରା ଏସବୁ କଟିଂ ଅଛି, କେବେ ସ୍ପିଡ଼୍ରେ ଯିବେନି, ବାଇଚାନ୍ସ ଯଦି ଟିକେ ଏପଟ ସେପଟ ହେବେ ତ ପୁରା ଦେଖନ୍ତୁ ଏପଟେ ପୁରା ବ୍ୟାରିକେଡ୍ ନାହିଁ, ପୁରା ପାଣିରେ ଯାଇ ପଶିଯିବେ। ଏ ଭାଇ ପୁରା ଜଙ୍ଗଲ ଅଛି, ଜଙ୍ଗଲ ଜଙ୍ଗଲ, ୱା ୱା। ଓ ଭାଇ ଏଠି ତ ଏଣ୍ଟ୍ରି ଗେଟ୍ ଅଛି, ବଣଭୋଜି ସ୍ଥାନ, ପଲିଥିନ୍ ମୁକ୍ତ ଅଞ୍ଚଳ, ଦେଓଧର ଇକୋ ପର୍ଯ୍ୟଟନ ସ୍ଥଳୀ। ଭାଇ କ'ଣ ଏଣ୍ଟ୍ରି ଫି ଲାଗୁଛି କେତେ ଟଙ୍କା ଭାଇକୁ?
ଭାଇ ବାଇକ୍ କୁ ବି ଆଉ ତ ବାକି ତ ଆପଣ ଦେଖିପାରୁଥିବେ ଯାତ୍ରୀବାହୀ ବସ୍ ଯେଉଁ ନିମନ୍ତ ମାନେ ଯେଉଁ ଏଣ୍ଟ୍ରି ଫିସ୍ଟା ଲାଗୁଛି କାହିଁକିନା ଲୋକ ସହିତ ସବୁ ଇନକ୍ଲୁଡ଼୍ କାହିଁକିନା ଭାଇ କହୁଥିଲେ ଯେଉଁଟାକି 35 ଜଣ ତ ରହୁଛନ୍ତି ତା ପାଇଁ 1000 ଟଙ୍କା ଆଉ ବାକି ଚାରିଚକିଆ ଯାନ ନିମନ୍ତେ 300 ଟଙ୍କା ତିନି ଚକିଆ ଯାନ ନିମନ୍ତେ 100 ଟଙ୍କା ଦୁଇ ଚକିଆ ଯାନ ପାଇଁ 30 ଟଙ୍କା ଆଉ ମନେ ରଖିଥାନ୍ତୁ ଆଉ ବାକି ତ ସେଠି ଯେଉଁ ପିଣ୍ଡି ଟାଇପ୍ ରହିଛି ସବୁ ଫ୍ରି ଅଛି ବାକି ରେଟ୍ ତ ଦେଖିନେଲେ ଆଉ ଏବେ ଭିତରକୁ ଯିବା ଦେଖିପାରୁଥିବେ ବଢ଼ିଆ ଗୋଟେ ହେଇଛି ଗୋଟେ ବାଉଁଶର ଗୋଟେ ଗେଟ୍ ହେଇଛି ମସ୍ତ ଲାଗୁଛି ଆଉ ଏଇଟା ଭାଇ ପାର୍କିଂ ପାଇଁ ନା କ'ଣ ପାର୍କିଂ ନାହିଁ ଆଚ୍ଛା ଆଚ୍ଛା ହେଲେ କିଏ ଡ୍ୟୁଟିରେ ତମର ନେଉଛ ଆଉ କିଏ ରହୁଛନ୍ତି ଓ ଦିନକୁ ଦିନ ଚେଞ୍ଜ ହେଉଛନ୍ତି ଦେଲେ ନାହିଁ କି ଆଚ୍ଛା ଆଚ୍ଛା ହଉ ଠିକ୍ ଅଛି ଭଲ ତ ଲାଗୁଛି ଦେଖିବା ଜଙ୍ଗଲ ଭିତରେ ନାହିଁ କି ଆଚ୍ଛା ଠିକ୍ ଅଛି ତ ସାର୍ ଆପଣମାନଙ୍କୁ ସ୍ୱାଗତ କରୁଛି ଦେଓଧଳା ପିକନିକ୍ ସ୍ପଟକୁ ହଉ ଭାଇ ପାର୍କିଂ ଦେଖନ୍ତୁ ଏଇଠି ବି ଆପଣ ଆସିଲେ ପିକନିକ୍ କରିପାରିବେ ଆଉ କିଛି ଏଇଭଳିଆ ଅଛି ଭିୟୁଟା ଆଉ ଖାଲି ଗୋଟେ ରହିଲା ଗଭର୍ଣ୍ଣମେଣ୍ଟ ଯେଉଁଟାକି ରୋଡ଼ ହେଇଗଲେ ବଢ଼ିଆ ଲାଗିବ ଜାଗାଟା ଏକ ନମ୍ବର ଅଛି ତ ଚାଲନ୍ତୁ ଯିବା ଆଉ ବାକି ପାହାଡ଼ ମୋର ପଛପଟେ ଦେଖିପାରୁଥିବେ ଆଉ ବାକି ତ ତଳେ ବି ଲୋକମାନେ ପିକନିକ୍ ସବୁ କରିକି ଖାଉଛନ୍ତି ଆଉ ସବୁ ଆପଣଙ୍କ ସହିତ ସେୟାର କରିବି ଆଉ ଦେଖିପାରୁଥିବେ ବସ୍ ସବୁ ଆସୁଛି ବସ୍ରେ ଆସୁଛନ୍ତି କାର୍ ଟ୍ରାଭେଲର ସବୁ କିଛି ବୁକ୍ କରିକି ଆସୁଛନ୍ତି ଲୋକମାନେ ଆଉ ଯଦି ଆପଣ ଆସିଥିବେ ସ୍କୁଲ ଷ୍ଟୁଡେଣ୍ଟ ନେଇକି ପିକନିକ୍ ଦେଖନ୍ତୁ ବସ୍ ଯେଉଁଟା ଲାଗିଲାଗି କାହିଁକିନା 35 ସିଟ୍ ରହୁଛି ସେଥିପାଇଁ 1000 ଟଙ୍କା ଲାଗୁଛି ଦେଖିନିଅନ୍ତୁ ଆଉ ବାକି ଏବେ ଚାଲନ୍ତୁ ଆପଣମାନେ ଏବେ ଏନ୍ଜୟ କରନ୍ତୁ ପିକନିକ୍ ସ୍ପଟକୁ ଦେଖିବାକୁ ବୁଲିକି କେଉଁ ଭଳିଆ କେମିତି ହେଇଛି ମୁଁ ତ କେବେ ଆସିନଥିଲି ଫାର୍ଷ୍ଟ ଥର ଆଜି ଆସୁଛି ଦେଓଧର ଆଉ ଷ୍ଟାର୍ଟିଂ କରିଦେବା ଉପରୁ ତାପରେ ଯିବା ନଦୀ ତଳକୁ ଏବେ ମାନେ କାରଣ ପାହାଡ଼ରେ ମୁଁ ମିଡ଼ିଲ ପୋର୍ସନରେ ଅଛି ଜାଗାରେ ସେଇଠୁ ରହିକି ଏବେ ବ୍ଲକ୍ ସୁଟ୍ କରୁଛି ତାପରେ ତଳକୁ ଯିବା ଆଉ ଏଠି ତ ଇରିଗେସନ୍ ପାଇଁ ନଦୀରେ ସବୁ କାମ ଚାଲିଯିବି ଆଉ ଦେଖିନିଅନ୍ତୁ କିଛି ଏଭଳିଆ ସବୁପଟେ କାର୍ ଓ ଭାଇ ପୁରା ବଢ଼ିଆ ଅଛି ସବୁପଟେ କାର୍ ଅଛି ଆଉ କଲେଜ ଷ୍ଟୁଡେଣ୍ଟ ମାନେ ସ୍କୁଲ ଷ୍ଟୁଡେଣ୍ଟ ସବୁ ଅଛନ୍ତି ଆଉ ଏଭଳିଆ ଅଛି ଆଉ ବହୁତ ବଡ଼ ବଡ଼ ଦେଖିପାରୁଥିବେ ପିଣ୍ଡି ସବୁ ଲାଗିଛି ଏଇଟା ଆସିଲେ ଆପଣମାନେ ବସିକି ପିକନିକ୍ କରିପାରିବେ ପୁରା ଟୋଟାଲ୍ ଫ୍ୟାମିଲି ନେଇକି ଆସିଥିବେ ଆଉ ଆଗରେ ତ ସ୍କୁଲ ଷ୍ଟୁଡେଣ୍ଟ ସବୁ ଅଛନ୍ତି ଆଉ ପାହାଡ଼ର ଭିୟୁଟା ଦେଖିନିଅନ୍ତୁ କିଛି ଏଇଭଳିଆ ଓ ଭାଇ ପାଇନ୍ ଫରେଷ୍ଟ ଯେଉଁଭଳିଆ ନାହିଁ ସେଇଭଳିଆ ଲମ୍ବିକି ସବୁ ଅଛି ଆଉ ବାକି ତ ଦେଖିପାରୁଥିବେ ସବୁ ସ୍କୁଲ ଷ୍ଟୁଡେଣ୍ଟ ବସିଛନ୍ତି ଆଉ ଏପଟେ ତ ରହିଲେ ଆଗକୁ ଯିବାନି ତ ପିକନିକ୍ ସ୍ପଟ୍ ଏରିଆ ଏଠି ବସିକି ପିକନିକ୍ ଲୋକ କରୁଛନ୍ତି ଆଉ ପିଣ୍ଡି ବି ଭଲ ଅଛି ବାକି ବସିକି କରୁଛନ୍ତି ଆଉ ପାଣିର ସୁବିଧା ବି ଅଛି ଦେଖିନିଅନ୍ତୁ ଟ୍ୟାପ୍ ଦେଖିନେବା ପାଣି ଆସୁଛି ନା ନାହିଁ ଫାଷ୍ଟ ହଁ ଆସୁଛି ଠିକ୍ଠାକ୍ ଅଛି ଚଳିବ ପିକନିକ୍ ପାଇଁ ଏ ଆସୁଛି ପାଣି ଆଉ ଆପଣମାନଙ୍କୁ ତ ପାଣିର ବି ସୁବିଧା ମିଳିଗଲା ମାନେ ଭାବନ୍ତୁ ପାହାଡ଼ ଉପରେ ପାଣି ବି ଅଛି ଜାଗା ତ ଭଲ ଅଛି ଯେଉଁଭଳିଆ ଗଛ ସବୁ ଅଛି ନା ବଡ଼ ବଡ଼ ଗଛ ଅଛି ଆପଣମାନେ ଆସିଲେ ପୁରା ଫ୍ୟାମିଲି ନେଇକି ଆସିବେ ନା ମଜା ଲାଗିବ ପିକନିକ୍ କରିବା ପାଇଁ ଆଉ ଏପଟେ ତ ବସିକିରି ସବୁ ପିକନିକ୍ କରିକି ଖାଉଛନ୍ତି ଏ ଏରିଆ ସବୁ କାହିଁକିନା ଅଲଗା ଟାଇମ୍ରେ ଆସିଥିଲେ ଟିକେ ଭୟ ଲାଗିଥାନ୍ତା ଜାଗାଟା ଯେଉଁଭଳିଆ ଅଛି ପାହାଡ଼ ମାନେ ବଣ ଜଙ୍ଗଲ ଟିକେ ଅଛି ନା ସେଥିପାଇଁ ଭୟ ଲାଗିଥାନ୍ତା ଏବେ ତ ମୁଁ ପିକନିକ୍ ସ୍ପଟ୍ ଟାଇମ୍ରେ ମାନେ ପିକନିକ୍ ଟାଇମ୍ରେ ମୁଁ ଆସି ବ୍ଲଗ୍ ବନାଉଛି ବଢ଼ିଆ ଲାଗୁଛି ଏ ସାଇଡ଼୍ରେ ବି ସବୁ ପିକନିକ୍ କରୁଛନ୍ତି ଲୋକ ଆଉ ଏଇ ସୁଇମିଂ ପୁଲ୍ ଦେଖୁଛନ୍ତି ଛୋଟିଆ ସୁଇମିଂ ପୁଲ୍ରେ ବେଙ୍ଗ ସବୁ ଅଛନ୍ତି ବେଙ୍ଗମାନେ ସବୁ ଗାଧୋଉଛନ୍ତି ଆଉ ଏପଟେ ମୁଁ ତ ପାହାଡ଼ ଉପରକୁ ଯାଉଛି ଦେଖିବା କେମିତି କ'ଣ ଆସୁଛି ଭିୟୁ ଓ ଭାଇ ଏ ଦେଖନ୍ତୁ କେଉଁ ଭଳିଆ ସବୁ ସାଙ୍ଗରେ ପୁରା ପଥର ଖୋଲ ବଢ଼ିଆ ହେଇଛି ପାଣି ଦେଖନ୍ତୁ କେଉଁ ଭଳିଆ ଅଛି ସବୁ ଆଉ ସବୁ ବନ୍ୟା ଟାଇପ୍ରେ ଆସୁଛି ସବୁ କପଡ଼ା ଫପଡ଼ା ଲାଗିକି ପୁରା ଗଛ ପୁରା କେଉଁ ଭଳିଆ ହେଇଛି ଏଇଭଳିଆ କିଛି ଭିୟୁ ତ ଦେଖିଲେ ଯେଉଁଟାକି ଆପଣ ଦେଓଧରକୁ ଆସିଲେ ଆପଣମାନେ ରାଉରକେଲାରୁ ଯଦି ଆସୁଛନ୍ତି ଦେଓଧର ତ ଆପଣଙ୍କର ଆସିବ 44-45 କିଲୋମିଟର ଡିଷ୍ଟାନ୍ସ ଆସୁଛି ଜଷ୍ଟ ଆପଣମାନେ ବାରକୋଡ୍ ଫେସ୍ କରିଥିବେ ନା ଆପଣ ରାଇଟ୍ ସାଇଡ଼୍ ଦେଖିଥିବେ ସାଇନବୋର୍ଡ଼ ଲାଗିଛି ସେଇଠୁ ଆପଣ କଟିପାରିବେ ଯଦି ଆଗକୁ ତ ଯିବେ ଦୂର ହେଇଯିବ ତା ଆଗରୁ ଗାଁ ଅଛି ଆପଣ ଲେଫ୍ଟ ଟର୍ନ କରିକି ଆସିବି ଦେଓଧର ପାଇଁ ଆସିପାରିବେ ଆପଣ ବାରକୋଡ଼ରୁ ବି ଯଦି ଆସୁଛନ୍ତି ବାରକୋଡ଼ରୁ ଆସିଲେ ଆପଣଙ୍କର 60 କିଲୋମିଟର ଡିଷ୍ଟାନ୍ସ ଆସୁଛି ଆଉ କିଛି ଏଭଳିଆ ଭିୟୁ ଆଉ ବହୁତ ବଢ଼ିଆ ଅଛି ସୁନ୍ଦରଗଡ଼ର ଏକ ନମ୍ବର ଜାଗା ସବୁ ଯେଉଁ କହୁନାହାନ୍ତି ସେମାନେ ପୁରା ବଢ଼ିଆ ଆଉ ବର୍ତ୍ତମାନ ତ ଆପଣ ତ ଦେଖୁଛନ୍ତି ଏଇ ହେଉଛି ବ୍ରାହ୍ମଣୀ ନଦୀ ଶଙ୍ଖ ଗୋଟେ ଅଛି ଶଙ୍ଖ କୋଏଲ ଆଉ ଗୋଟେ ସରସ୍ୱତୀ ଝରଣା ମାନେ ତିନିଟା ମିଶିକି ବ୍ରାହ୍ମଣୀ ନଦୀ ସେଠୁ ଉତ୍ପତ୍ତି ହେଇଛି ମାନେ ଗୋଟେ ଜାଗାରୁ ବେଦବ୍ୟାସରୁ ଆଉ କିଛି ଏଭଳିଆ ବ୍ରାହ୍ମଣୀ ନଦୀର ଭିୟୁ ରିକ୍ୱେଷ୍ଟ ରହିଲା ଆପଣମାନେ ଯେବେ ବି ପାଣି ଏରିଆ ଆସିବେ ପାଣି ହଉ ପାହାଡ଼ ହଉ ଟିକେ ଦେଖିକି ରହିବେ କାହିଁକିନା ଠିକ୍ ନାହିଁ କାହିଁକିନା କେଉଁଟା ବି କାହିଁକିନା ଯେଉଁଭଳିଆ ପଥର ଅଛି ନା କାନାକୁଣ୍ଡରେ ଯେଉଁଭଳିଆ ପଥର ପାଣି ମାନେ ସୁଡ଼ୁଙ୍ଗ ଟାଇପ୍ ରହିଛି ସେ ଭିତରେ ପାଣି ସେଥିପାଇଁ ଟାଣି ନାହିଁ ସେଥିପାଇଁ ବ୍ରାହ୍ମଣୀ ନଦୀରେ ବେଶିକି ଏକ୍ସିଡେଣ୍ଟ ହୁଏ କାହିଁକିନା ନ୍ୟୁ ଇୟର୍ ଟାଇମ୍ରେ ବେଶିକି ଖାଲି ସ୍କୁଲ ଛୁଆମାନଙ୍କର ଆଉ ସେ କାହିଁକିନା ପହଁରା ବି ଛୁଆମାନେ ଜଣେଇନଥାନ୍ତି ଆଉ ସେଥିପାଇଁ ମୋର ରିକ୍ୱେଷ୍ଟ ରହୁଛି କେବେ ବି ଆସିବେନି ମାନେ ପାଣି ଏରିଆ ପାଖାପାଖି କେବେ ଆସିବେନି ଯାହା ବି ରହିବେ ଆପଣ ଡିଷ୍ଟାନ୍ସ ରହିକି ପିକନିକ୍ ଟାଇମ୍ରେ ଆସନ୍ତୁ ମଜା କରନ୍ତୁ
ଆଉ ଭଲ ଲାଗୁଛି, ଦେଓଧର ବି ବଢ଼ିଆ ଅଛି, ଦାର୍ଜିଲିଂ ଭଲ ଅଛି, ଦେଓଧର ବି ଭଲ ଅଛି, ଏଭଳିଆ କିଛି ଭିୟୁ ଅଛି। ଯାଉଛି ତ ବର୍ତ୍ତମାନ, ଆଉ ପୁରା ଜାଗାଟା ପୁରା ରିକ୍ସ ରହୁଛି, କାହିଁକି କହିଲେ ପଥର ଯେଉଁଭଳିଆ ଅଛି ନା, ଆଉ ଗାଢ଼ା ପାଣିଟା ପୁରା ସ୍ଥିର ହେଇକି ରହୁଛି, ଏ ଜାଗାରେ ପୁରା ଗାଢ଼ା ଥିବ, ଆଉ ସେଥିପାଇଁ ବେଶୀ ଖାସ କରି ଯଦି ଏକ୍ସିଡେଣ୍ଟ ହୁଏ ଏ ଜାଗାରେ। ଓ ଭାଇ, ଏଠି ତ ଗୋଟେ ଲାଗୁଛି ଗୋଟେ ଲେକ୍ ଟାଇପ୍ର ହେଇଯାଇକି ଅଛି। ଦେଖନ୍ତୁ ଦେଓଧର ଆସିବେ ଆପଣ, ଦେଓଧର ଲେକ୍ ପାଇବେ ଏଇ ଜାଗାରେ। ଆଉ ବର୍ତ୍ତମାନ ମୁଁ ସେଠି ଯାଉଛି, ଦେଖୁଛି କେଉଁଭଳିଆ ଅଛି। ଓ ଇଏ ଭାଇ, ଇଏ ଭାଇ, ଇଏ ଭାଇ ଭାଇ ପାର ହେଇଯାଏ। ହଁ, ଏଇଟାକୁ କୁହାଯାଏ ବ୍ଲୁ ଷ୍ଟୋନ୍। ଦେଖନ୍ତୁ ମୁଁ ଆପଣଙ୍କୁ ଦେଖେଇବି, ଦେଓଧର ଆକ୍ଚୁଆଲି ବ୍ଲୁ ଷ୍ଟୋନ୍। ଆଉ ସେଇଠିକି ଯିବା, ଫ୍ଲୋଟିଂ ଜେଟ୍ ଲାଗିଛି, ଆଉ ବହୁତ ସାରା ତ ଗୋଟେ ଫ୍ୟାମିଲି ଆସୁଛନ୍ତି ପିକନିକ୍ କରୁଛନ୍ତି। ଓ ଭାଇ ବଢ଼ିଆ ହେଇଛି, ଏକ ନମ୍ବର। ମୋତେ ଲାଗୁଛି ଏଇଠି ଗୋଟେ ବୋଟ୍ର ସୁବିଧା ହେଇଗଲେ ବଢ଼ିଆ ହେବ, ଖାଲି ଏତିକି ଡର ଲାଗୁଛି, ଖାଲି ପଥର ଯଦି ଥିବ ନା ଟିକେ ଇଏ ହେବ। ଓ ଭାଇ ମଜା ଅଲଗା ପ୍ରକାର ଆସୁଛି, ଆଉ ଏଇଠି ଯେଉଁଟା ହେଇଛି ପୁରା ବ୍ଲୁ, ପୁରା ବ୍ଲୁ, ପୁରା ଷ୍ଟୋନ୍। ଦେଖନ୍ତୁ ପଥର ସବୁ ପୁରା ବ୍ଲୁ କଲର୍, ଦେଖିପାରୁଛି ସବୁ ବ୍ଲୁ, ପୁରା କେଉଁ ଭଳିଆ ଦେଖନ୍ତୁ ବ୍ଲୁ, ପୁରା ପୁରା ଲାଗୁଛି ଯେଉଁ ଭଳିଆ ଏଥିରେ ନେଇକି ଲୁହା ଫୁହା ଘଷିଲେ ବି ହେବ, ପୁରା ଏତେ ପୁରା ହାର୍ଡ଼ ଦେଖିପାରୁଛି, ପୁରା ବ୍ଲୁ। ଆପଣମାନେ ଆସିବେ ଦେଓଧର, ଦେଖନ୍ତୁ ଗୋଟେ ଲେକ୍ ହ୍ରଦ ଟାଇପ୍ର ହେଇଛି, ପାଣି ପୁରା ଏଠି ସ୍ଥିର ଅଛି, ଆଉ କେବେ ବି ଆପଣମାନେ ଜମ୍ପ କରିବେନି, ଯାହାକୁ ପହଁରା ଆସୁଛି ମାନେ ଆସୁନି, କେବେ ଜମ୍ପ କରିବେନି, କାହିଁକିନା ବାଇ ଚାନ୍ସ ପଥର ଶୁଣ ଥିବ ଟାଣିଦେବ। ଆଗରେ ହେଇଛି ଫ୍ଲୋଟିଂ ଜେଟ୍ ଯିବା, ଆଉ ପାହାଡ଼ର ଦେଖିପାରୁଛି ଭିୟୁଟା କେଉଁ ଭଳିଆ ହେଇଛି, ପାହାଡ଼ ଆସୁଛି ଟୋଟାଲ ପୁରା ପାହାଡ଼, ମାନେ ଯେମିତି ଲାଗୁଛି ଗୋଟେ ଭି ଟାଇପ୍ର ଗୋଟେ ହେଇଛି, ଦେଖନ୍ତୁ ସେପ୍ଟା, ଦେଖନ୍ତୁ ଭି ଟାଇପ୍ର, ବଢ଼ିଆ ଲାଗୁଛି ଜାଗା, ଏକ ନମ୍ବର। ଆଉ ସେ ଯେଉଁ ପଥର ଦେଖୁଛନ୍ତି ପୁରା ଖୋଲ ହେଇକି ଅଛି, ଉଚ୍ଚା ଜାଗା ଲାଗୁଛି, ଦେହଧର ଏଇ ଜାଗା ସବୁ ପଥର ଯେଉଁ ଅଛି ଉଚ୍ଚା ଅଛି, ଆଉ ପୁରା ଶୁଡ଼ୁଙ୍ଗ ଟାଇପ୍ର ହେଇକି ଅଛି, ଆଉ ସେଇଠୁ ଗଲେ ଆଉ ଟୋଟାଲ ପଥର ପୁରା ବ୍ଲୁ ଦେଖାଯାଉଛି, ସେଥିପାଇଁ ପୁରା ଦେହଧର ବ୍ଲୁ ଷ୍ଟୋନ୍ ମାନେ କୁହାଯାଏ। ଥିଲେ ସେପଟେ ସବୁ ଲୋକ, ସବୁ ଏପଟେ ଏରିଆ ହେଉଛି ସବୁ ପିକନିକ୍ ସ୍ପଟ୍ ଏରିଆ, ଲୋକ ପିକନିକ୍ କରୁଛନ୍ତି, କାହିଁକିନା ଟୋଟାଲ ଆରାମସେ ପୁରା କରିବେ, କାହିଁକିନା ଗଛ ସବୁ ଅଛି, ଗଛ ମୂଳେ ବସିବେ ପିକନିକ୍, ପୁରା ଚୁଲି ଫୁଲି ଲଗେଇ ପିକନିକ୍ କରିବେ, ବଢ଼ିଆ ମଜା ଲାଗିବ। ଆଉ ଗୋଟେ ଖାଲି ଖାସ କରିକି ସାଉଣ୍ଡ ସିଷ୍ଟମ୍ ଆଣିଥିବେ, ଓ ପୁରା ଏକ ନମ୍ବର। ପାହାଡ଼ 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 ପାହାଡ଼ରେ ଯିବେ ଖାଲି, ଆପଣମାନେ ଫ୍ଲୋଟିଂ ଜେଟ୍ ଯିବେ ଆସିବା ପାଇଁ, ଦେଖନ୍ତୁ ସିଡ଼ି କେଉଁ ଭଳିଆ ବନା ହେଇଛି, ବହୁତ ଚଉଡ଼ାରେ, ଆଉ କିଛି ଟିକେ ଟିକେ ସୋରେ ବନା ହେବ, କାହିଁକିନା ଫଟୋ ସୁଟ୍ କରିବା ପାଇଁ ଆପଣଙ୍କୁ ବଢ଼ିଆ ଲାଗିବ। ଆଉ ଏଇ ତ ସବୁ ରହିଲା ଟୋଟାଲ ଗଛ ଭିତରେ ସବୁ ପିକନିକ୍ ସ୍ପଟ୍ ଏରିଆ, ଆଉ ବାକି ଏବେ ଯିବା ଫ୍ଲୋଟିଂ ଜେଟ୍ରେ ଯିବା, ଦେଖିବା କେମିତି କ'ଣ ଆସୁଛି ଭ୍ୟୁ। ଆଉ ଏପଟେ ରହିଲା, ଏଇ ସାଇଡ଼୍ରେ ରହିଲା ପିକନିକ୍ ସ୍ପଟ୍, ଆଉ ଫ୍ଲୋଟିଂ ସେଟ୍ ଦେଖନ୍ତୁ କାମ ଚାଲିଛି, ଏଇଠି ସବୁଠୁ ବଢ଼ିଆ ଲାଗେ, ଏଇଠି ଦେଖନ୍ତୁ ଆ ମାନେ ଯେଉଁ ଭଳିଆ ଯିବେ ଆପଣମାନେ ୱେଭ୍ରେ ସେଇଭଳିଆ ଫିଲ୍ଡଟା ହେବ, ଯିବା ପାଇଁ ବଢ଼ିଆ ଲାଗିବ। ଆଉ ଫ୍ଲୋଟିଂ ଜେଟ୍ କିଛି ଏଭଳିଆ ମଜା ଆସୁଛି ନା, ଆପଣମାନେ ଆସନ୍ତୁ, ଖାସ କରିକି ନିୟର୍ ଟାଇମ୍ରେ, ଏବେ ପିକନିକ୍ ଟାଇମ୍ରେ ଛୁଆମାନଙ୍କୁ ନେଇକି, ଛୁଆମାନେ ଏଇଟା ପୁରା ଘରଠୁ ଟିକେ ଦୂରକୁ ଆସିବେ ନା, ଟିକେ ମଜା ଲାଗିବ, କାହିଁକିନା ଯେଉଁ ଭଳିଆ ସବୁ ପ୍ରକୃତିର ସବୁ ଦୃଶ୍ୟ ଦେଖିବା ପାଇଁ ଭ୍ୟୁ ମଜା ଆସିଯିବ, ଏସବୁ ଏରିଆ ପୁରା ଟୋଟାଲ ପାହାଡ଼, ଆଉ ୱାଇଡ଼୍ ଆଙ୍ଗଲ୍ରେ ଭ୍ୟୁରେ ଟିକେ ମଜା ନେଇଯାଆନ୍ତୁ ଫ୍ଲୋଟିଂ ଜେଟ୍ରେ। ଆଉ ସାର୍ ତ ଆସୁଛନ୍ତି, ଆଉ ସାର୍ ଆସୁଛନ୍ତି କ'ଣ ସାର୍ ଇନ୍ସପେକ୍ସନ୍ ପାଇଁ ନା କ'ଣ, ଓ ଏସବୁ କାମ ଆଉ କ'ଣ ସାର୍ ଡେଭଲପ୍ କାମ କ'ଣ ହବ, ହବ ବୋଟ୍ ମାନେ ଏଇ ଏରିଆ ପାଇଁ, ଓ ବୋଟିଂ ଫେସିଲିଟି ନାଇଁ କି, ଆଚ୍ଛା ନାଇଁ ଭଲ ଅଛି, ଏଇଟା ଗୋଟେ ଫ୍ଲୋଟିଂ ଜେଟ୍ ହେଇଛି, ବଢ଼ିଆ ଭଲ ଲାଗିଲା ଭ୍ୟୁଟା ବି। ଆଉ ବାକି ତ ଦେଖିବାର ଦିଏ ୱାଇଡ଼୍ ଆଙ୍ଗଲ୍ରେ କିଛି ଭ୍ୟୁ ଏଭଳିଆ ଆସୁଛି, ମଜା ଆସିଯାଉଛି ଯାହା ବି କୁହନ୍ତୁ। ଏଇଠି ଆସିବେ ଗୋଟେ ଫ୍ୟାମିଲି ନେଇକି, ଛୁଆମାନେ ଖାସ କରି ବଢ଼ିଆ ମାନେ ଏନ୍ଜୟ କରିବେ, ଏନ୍ଜୟମେଣ୍ଟ ପାଇଁ ବଢ଼ିଆ ଅଛି ଜାଗାଟା। ଆଉ ଦେଖିବାର ଦିଏ ଭାଇ ତ ପୁରା ବଢ଼ିଆ ମାଛ ମାଛ, ଡଙ୍ଗାଟା ପୁରା ବଢ଼ିଆ ହେଇଛି, ଆପଣ ଆସିବେ ଦୁଇ ଜଣ ଦେଖିବେ ପୁରା ଭ୍ୟୁଟା ମଜା ନେବେ ବଢ଼ିଆ। ନା ବୁଲିବା ପାଇଁ ବୁଲିବ, ଯାଅ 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 ଯାଅ, ଦେଖିକି ଯାଅ ଦେଖିକି ଯାଅ। ହଁ, ଆଉ ଦେଖିବାର ଦିଏ ଛୁଆମାନେ ପୁରା ଏନ୍ଜୟ କରୁଛନ୍ତି ଫ୍ଲୋଟିଂ ଜେଟ୍ର। ଆଉ ବାକି ତ ଦେଖିବାର ଦିଏ ସେପଟେ ଯିବା ପାଇଁ ଗାଁକୁ, ସବୁ ଡଙ୍ଗାରେ ବସିକି ଯାଉଛନ୍ତି, ଆଉ ବଢ଼ିଆ ନାଇଁ ବଢ଼ିଆ ହେଇଛି ଡଙ୍ଗାଟା ନାଇଁ କି। ହଁ ବସ୍, ଚାଲ ଚାଲ ଚାଲ, ଆଉଟି ଆଉଟି ସ୍ପିଡ଼ ହଉ, ଦେଖିକି ଆଗରେ ବାଜିବ। ଆପଣ ତ ଗଲାବେଳେ ଦେଖାଉଥିଲି ଏଇ ଜାଗାଟା ପୁରା, କୁହନ୍ତୁନି ପୁରା ପିସ୍ଫୁଲ୍ ଆଉ ଜବରଦସ୍ତ ହେଇଛି। ନାଇଁ ଭାଇ ଆପଣ କେଉଁଠି, ଏଇଠି ପାଖରେ ନା କେଉଁଠି ରହୁଛନ୍ତି, ଲହୁଣୀପଡ଼ାରେ ନାଇଁ, ସେ କ'ଣ ପିକନିକ୍ ନା ଏମିତି ବୁଲିବା ପାଇଁ, ବୁଲିବା ପାଇଁ ନାଇଁ, ଜାଗାଟା ଭଲ ଅଛି ନାଇଁ କି, ପିକନିକ୍ ଟାଇମ୍ରେ ଠିକ୍ ଲୋକ ରହୁଛନ୍ତି ଆସିବାଟା ଚଳିବ, ମାନେ ଅଲଗା ଟାଇମ୍ରେ ଖରାଦିନ ତ କିଏ ରହୁନଥିବ ଜାଗାରେ। ହଁ ପୁରା ପିଣ୍ଡି ବଢ଼ିଆ ହେଇଛି, ଟାଇଲ୍ସ ଫାଇଲ୍ସ ପଡ଼ିଛି ସାମାନେ ଦେଖିପାରୁଥିବେ, ଟାଇଲ୍ସ ପଡ଼ିଛି, ଆପଣମାନେ ଆସିବେ ଭିଡ଼ିଓ ମାନେ ସରି ପିକନିକ୍ କରିବେ। ଆରେ ବାଃ,
एक नंबर है जी। सब देख पिंडी को भाया बना है बढ़िया लगला। ए वन प्लस ए वन प्लस सांत आज आप देखिले यही देवधर पिकनिक स्पॉट जोटा कि ब्लू स्टोन आखिपारे कौ भाया देखा जा पूरा एक नंबर आ सबुपे पिंडी देखो तो टाइल्स पड़ी। तो सांत आज तो ब्लॉगटा को एंड कर कहीं बहुत बढ़ा आपति कौन लगला कमेंट रे भी जनवे जदि भल लगे सांग सहित बहुत सारा लाइक शेयर सब्सक्राइब कर जमीन भूलें। तो सांग आज ये पुणी देखा आउ एक न्यू ब्लॉग रे न्यू प्लेस रे टेक केयर जय जगन्नाथ।